ମୃତ୍ୟୁ ପରେ କ'ଣ ହୁଏ? ଇଏ ହେଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ପ୍ରଶ୍ନ। ଯେତିକି ଆଶ୍ଚର୍ଯ୍ୟ, ସେତିକି ରୋମାଞ୍ଚକର। ଆମେ ଆମ ବୟସକୁ ସବୁଜ ପନିପରିବା ଖାଇ ଆଉ ବ୍ୟାୟାମ କରି ବଢ଼ାଇ ତ ପାରିବା, ହେଲେ ଆମେ ଅମର ହୋଇପାରିବା ନାହିଁ। ଯେ ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ। ତ ପ୍ରଶ୍ନ ଉଠୁଛି, ମୃତ୍ୟୁ ପରେ କ'ଣ ହୁଏ? ଫିଜିକାଲ ଶରୀର ତ ମାଟିରେ ମିଶିଯାଏ, ହେଲେ ଆମର ଆତ୍ମା, ସୋଲ୍ ବା କନସିୟସନେସ୍, ସେ କୁଆଡ଼େ ଯାଏ? ଏବେ ଆପଣ ବଞ୍ଚିଛନ୍ତି, ମାନେ ଆପଣ ଅନୁଭବ କରିପାରୁଛନ୍ତି ଯେ ଆପଣ ଅଛନ୍ତି ବା ଆପଣଙ୍କ ସ୍ଥିତି ଅଛି। ଏହାକୁ କନସିୟସନେସ୍ କୁହାଯାଏ। ତ ଆପଣ ମୃତ୍ୟୁ ପରେ କ'ଣ ଅନୁଭବ କରିବେ? କ'ଣ ଆପଣ ନିଜର ସ୍ଥିତିକୁ ଅନୁଭବ କରିପାରିବେ? କ'ଣ ଆପଣ ନିଜକୁ ଦେଖିପାରିବେ, ନା ମୃତ୍ୟୁ ପରେ ପୁରା ଜିରୋ ହେଇଯିବେ? ଏହାର ଉତ୍ତର ଆଜି ଆପଣମାନେ ପାଇବେ। ବିଜ୍ଞାନ କେଉଁ କଥାକୁ ମାନି ଆସିଛି, ତାହା ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଏ ଦୁନିଆରେ 4200 ରିଲିଜିଅନ୍ ଅଛି। ସବୁ ଧର୍ମରେ ଭିନ୍ନ ଭିନ୍ନ ମାନ୍ୟତା ଅଛି। ହେଲେ ମୁଁ ଆପଣଙ୍କୁ କୌଣସି ଧର୍ମର କଥା କହିବି ନାହିଁ। ବିଜ୍ଞାନ କେଉଁ କଥାକୁ ମାନି ଆସିଛି, କେଉଁ କଥା ସତ୍ୟ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ଏହାର ଉତ୍ତର ସେଇମାନେ ହିଁ ଦେଇପାରିଛନ୍ତି, ଯାହାର ମୃତ୍ୟୁ ହୋଇସାରିଛି ଆଉ ପୁଣି ଥରେ ସେମାନେ ବଞ୍ଚି ଯାଇଛନ୍ତି। ଆପଣମାନେ ଏପରି ଅନେକ ଘଟଣା ଶୁଣିଥିବେ। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଥିବ ଆଉ ପୁଣି ସେ ବଞ୍ଚି ଯାଇଥିବେ ଆଉ ନିଜର ଏକ୍ସପିରିଏନ୍ସକୁ ଲୋକଙ୍କ ପାଖରେ କହିଥିବେ। ଏହାକୁ ନିୟର ଡେଥ୍ ଏକ୍ସପିରିଏନ୍ସ କୁହାଯାଏ। ଏପରି ବହୁତ ଲୋକଙ୍କ କଥା ବିଜ୍ଞାନ ମାନିସାରିଛି। 2011 ମସିହାରେ ଗୋଟିଏ ବ୍ୟକ୍ତିଙ୍କର ସର୍ଜରୀ ଚାଲିଥିଲା ଆଉ ସେ ସର୍ଜରୀ ଫେଲ୍ ହୋଇଯିବାରୁ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଦେଇଥିଲେ। କିନ୍ତୁ କିଛି ସମୟ ପରେ ମନିଟରରେ ନିଜକୁ ନିଜେ ଆକ୍ଟିଭିଟି ହେବାକୁ ଲାଗିଲା ଆଉ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିଥିଲେ। ଯେଉଁ କିଛି ସମୟ ପାଇଁ ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲା, ସେତେବେଳେ ସେ ଅନୁଭବ କରିଥିଲେ ଯେ ସେ ଶରୀର ଭିତରେ ନଥିଲେ, କିନ୍ତୁ ସେ ଆଉ କିଛି ଅନୁଭବ କରିପାରୁନଥିଲେ। କିଛି ସମୟ ପରେ ତାଙ୍କୁ ଏକ ହଲ୍ ସଦୃଶ ଦୁନିଆ ଭିତରେ ଯିବା ପରି ଲାଗୁଥିଲା। ହେଲେ ହଠାତ୍ ସେ ପୁଣି ବଞ୍ଚି ଯାଇଥିଲେ। ସେହିପରି ଆଉ ଗୋଟିଏ ଘଟଣା ଘଟିଥିଲା ଗୋଟିଏ କଲେଜ ପିଲା ସାଥିରେ। କଲେଜରେ ହଠାତ୍ ପଡ଼ିଯିବାରୁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଥିଲା, ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ଯେ ଠିକ୍ 3 ମିନିଟ୍ ପରେ ସେ ପିଲାର ହୋସ୍ ଆସିଯାଇଥିଲା ଆଉ ସେ 3 ମିନିଟ୍ ଭିତରେ ସେ କ'ଣ ଏକ୍ସପିରିଏନ୍ସ କରିଥିଲା, ସେ କଥାକୁ ସେ କହିଥିଲା। ସେ କହିଥିଲା ଯେ ତାର ଆତ୍ମା ଶରୀର ଭିତରୁ ବାହାରି ଆମ୍ବୁଲାନ୍ସ ଭିତରେ ନିଜର ଶରୀରକୁ ଦେଖୁଥିଲା। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ସତରେ ସେ ନିଜର ଶରୀରକୁ ଦେଖିପାରୁଥିଲେ, ନା ଏହା ତାଙ୍କର ଭ୍ରମ ଥିଲା? ଏ କଥାର ସତ୍ୟତା ଜାଣିବା ପାଇଁ ଆମ୍ବୁଲାନ୍ସରେ ଥିବା ଲୋକମାନେ ତାଙ୍କୁ ପଚାରିଥିଲେ ଯେ ସେ 3 ମିନିଟ୍ ଭିତରେ ଆମ୍ବୁଲାନ୍ସ ଭିତରେ କ'ଣ କ'ଣ ହୋଇଥିଲା। ସେ ପିଲା ଗୋଟି ଗୋଟି କରି 3 ମିନିଟ୍ରେ ହୋଇଥିବା ସମସ୍ତ ଘଟଣା କହିଦେଇଥିଲା। ଏପରିକି ସେ କହିଦେଇଥିଲା ଯେ ଆମ୍ବୁଲାନ୍ସ କେଉଁ ରାସ୍ତାରେ ଯାଉଥିଲା। ତେଣୁ ସେ କଥାରୁ ଜଣାପଡ଼ୁଥିଲା ଯେ ସେ ପିଲା ସବୁ ସତ କହୁଥିଲା। ଏପରି ଘଟଣା ଲକ୍ଷ ଲକ୍ଷ ଲୋକଙ୍କ ସହ ହୋଇସାରିଛି ଆଉ ସମସ୍ତଙ୍କ ଏକ୍ସପିରିଏନ୍ସକୁ ରିସର୍ଚର୍ସ ମାନେ ଗୋଟିଏ ଜାଗାରେ ରଖି ଦେଖିଥିଲେ ଯେ କେଉଁ କେଉଁ ଏକ୍ସପିରିଏନ୍ସ ସମସ୍ତଙ୍କ ସହ ସମାନ ହୁଏ। ରିସର୍ଚର୍ସ ମାନେ ଜଣାଇଥିଲେ ଯେ ସବୁଠାରୁ କମନ୍ ଏକ୍ସପିରିଏନ୍ସ ହେଉଛି ମୃତ୍ୟୁ ପରେ ସେମାନେ ନିଜର ଶରୀର ଭିତରୁ ବାହାରି ନିଜର ଶରୀରକୁ ଦେଖିପାରୁଥିଲେ ଆଉ ସମସ୍ତଙ୍କୁ ଏପରି ଲାଗେ ଯେ ସେମାନେ ଯେପରି ଏକ ହଲ୍ ସଦୃଶ ଦୁନିଆ ଭିତରେ ଯାଉଛନ୍ତି। ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ହୁଏତ ଆତ୍ମା ଅନ୍ୟ କେଉଁ ଶରୀର ଧରେ। ମୁଁ ଆପଣଙ୍କୁ ଅନ୍ୟ କେଉଁ ଭିଡ଼ିଓରେ ପୁନର୍ଜନ୍ମ ବିଷୟରେ ଜଣାଇବି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।